ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜଠାରେ କୀଟ ବିଜ୍ଞାନୀ ପାଇଁ 10ଟି ଓ ହିସାବ ପ୍ରବନ୍ଧକ ପାଇଁ ଗୋଟିଏ, ଏମିତି ସର୍ବମୋଟ 11ଟି ସ୍ଥାନ ଖାଲି ଅଛି। କ'ଣ ହେଉଛି ଶିକ୍ଷାଗତ ଯୋଗ୍ୟତା? କୀଟ ବିଜ୍ଞାନୀ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଜୈବ ବିଜ୍ଞାନରେ ସ୍ନାତକ କରିଥିବା ଆବଶ୍ୟକ ଓ ହିସାବ ପ୍ରବନ୍ଧକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ବାଣିଜ୍ୟରେ ସ୍ନାତକ କରିଥିବା ଆବଶ୍ୟକ। ବୟସସୀମା 1 ସେପ୍ଟେମ୍ବର 2020 ସୁଦ୍ଧା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 21ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ, ଆଉଟପୋଷ୍ଟ ବାରିପଦା, ମୟୂରଭଞ୍ଜ, ଓଡ଼ିଶା, PIN 7577001 ଠିକଣାରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 28 ସେପ୍ଟେମ୍ବର 2020 ଅପରାହ୍ନ 5ଟା। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।